ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ବରଗଡ଼ରେ ଏକ କ୍ୟାନ୍ସର ହସ୍ପିଟାଲର ସ୍ଥାପନା ପାଇଁ ଆରଡିସିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏ ସଂଗଠନ ଦାବିପତ୍ର ଜଣାଇଛି। ଏବଂ ଯାହା ଏକ ଷ୍ଟାଟିଷ୍ଟିକ୍ସରୁ ଜଣାଯାଇଛି, ଓଡ଼ିଶାରେ ବର୍ଷକୁ ପ୍ରାୟ 7000 କ୍ୟାନ୍ସର ରୋଗୀ ଚିହ୍ନଟ ହେଉଥିବା ବେଳେ 3000 କ୍ୟାନ୍ସର ରୋଗୀ କେବଳ ବରଗଡ଼ ଜିଲ୍ଲାରୁ ଚିହ୍ନଟ ହେଉଛନ୍ତି। ତେବେ ଏହା ନିଶ୍ଚିତ ରୂପେ ଏକ ଚିନ୍ତାର କାରଣ ହୋଇଛି। ତେଣୁକରି ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ବିଗତ ଦିନରେ ବରଗଡ଼ରେ ବିଭିନ୍ନ ଆନ୍ଦୋଳନ ମାନେ କରିସାରିଛନ୍ତି ଏବଂ ବର୍ତ୍ତମାନ ଏହି ଆନ୍ଦୋଳନ ବର୍ତ୍ତମାନ ସମ୍ବଲପୁରକୁ ବ୍ୟାପିଛି ଏବଂ ସମ୍ବଲପୁରରେ ଆଜି ଆରଡିସିଙ୍କୁ ଏକ ଦାବିପତ୍ର ଦିଆଯାଇଛି ଏବଂ ଆସନ୍ତାକାଲି ଏହି ଆନ୍ଦୋଳନ ଝାରସୁଗୁଡ଼ା ଅଞ୍ଚଳରେ ହେବ। ପୁରା ସମଗ୍ର ପଶ୍ଚିମ ଓଡ଼ିଶାରେ ଏହି ଆନ୍ଦୋଳନକୁ ଏକ ବ୍ୟାପକ ରୂପ କରାଯିବ ବୋଲିକରି ଏହି ସଂଗଠନର କର୍ମକର୍ତ୍ତାମାନେ କହିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଏହି କର୍ମକର୍ତ୍ତାମାନେ ତିନୋଟି ଦାବି କରିଛନ୍ତି। ପ୍ରଥମ ଦାବି ହେଉଛି ବରଗଡ଼ରେ ଏକ କ୍ୟାନ୍ସର ହସ୍ପିଟାଲ ସ୍ଥାପନ କରାଯାଉ। ଦ୍ୱିତୀୟ ଦାବି ତାଙ୍କର ରହିଛି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଯେଉଁ କଟକ ଠାରେ ଅଛି, ତାର ଏକ ସାଟେଲାଇଟ୍ ସେଣ୍ଟର ବରଗଡ଼ରେ କରାଯାଉ। ଏମ୍ସର ମଧ୍ୟ ଏକ ସାଟେଲାଇଟ୍ ସେଣ୍ଟର ବରଗଡ଼ରେ ସ୍ଥାପନ କରାଯାଉ ଏବଂ କ୍ୟାନ୍ସର କ'ଣ ପାଇଁ ହେଉଛି ଏବଂ ଏହାର କ'ଣ ନିରାକରଣ ରହିଛି, ଏହାକୁ ତଦନ୍ତ କରିବା ପାଇଁ କେନ୍ଦ୍ରର ଏକ ବିଶେଷଜ୍ଞ ଦଳ ତୁରନ୍ତ ବରଗଡ଼କୁ ଆସନ୍ତୁ ଏବଂ ସେମାନେ ପ୍ରଥମେ ଷ୍ଟାଟିଷ୍ଟିକ୍ ଦେଖନ୍ତୁ ଏବଂ ପୁରା ବରଗଡ଼ ଅଞ୍ଚଳ ବୁଲି ଦେଖନ୍ତୁ, କ'ଣ ପାଇଁ ଏଠାରେ କ୍ୟାନ୍ସର ହେଉଛି ତାହା ପ୍ରଥମେ ବୁଲନ୍ତୁ ଏବଂ ସମୀକ୍ଷା କରନ୍ତୁ। ଏହାପରେ ଯାଇ ବରଗଡ଼ ଅଞ୍ଚଳରେ କ୍ୟାନ୍ସରର ହସ୍ପିଟାଲ ଯେଉଁ ଦାବି ଉଠୁଛି, ଏହା ପ୍ରକୃତରେ ଠିକ୍ ନା ନାହିଁ ତାକୁ ବିଚାର କରନ୍ତୁ ବୋଲି ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଦାବି କରାଯାଇଛି।